ଗୋଟିଏ ଗାଁରେ ଶ୍ୟାମ ନାମକ ଜଣେ ଗରିବ କୃଷକ ରହୁଥିଲେ। ସେ ଜଣେ ପରିଶ୍ରମୀ ଏବଂ ସଚ୍ଚୋଟ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ଶ୍ୟାମ ପ୍ରତିଦିନ ସକାଳେ କ୍ଷେତରେ କାମ କରିବାକୁ ଯାଇ ସନ୍ଧ୍ୟାରେ ନିଜ ଛୋଟ ଘରକୁ ଫେରୁଥିଲେ। ତାଙ୍କ ପତ୍ନୀ ସୀତା ଏବଂ ପୁଅ ଗୋପାଳକୁ ନେଇ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ। ଦିନେ ଶ୍ୟାମ କ୍ଷେତ ଖୋଳୁଥିଲେ। ଖୋଳିବା ବେଳେ ସେ ଏକ ଉଜ୍ଜ୍ୱଳ ସୁବର୍ଣ୍ଣ କଳସଟି ପାଇଲେ। ସେ ଆଶ୍ଚର୍ଯ୍ୟ ହୋଇ ଭାବିବାକୁ ଲାଗିଲେ, ଏହି ସୁବର୍ଣ୍ଣ କଳସଟି ମୋର ଦାରିଦ୍ର୍ୟ ଦୂର କରିପାରିବ। ହେଲେ ଏହି ସୁବର୍ଣ୍ଣ କଳସ ମୋର ନୁହେଁ। ମୁଁ ଏହାକୁ ଗ୍ରାମ ସରପଞ୍ଚଙ୍କୁ ଦେଇଦେବା ଉଚିତ। ଶ୍ୟାମ ସୁବର୍ଣ୍ଣ କଳସ ନେଇ ସରପଞ୍ଚଙ୍କ ପାଖକୁ ଯାଇ ତାଙ୍କୁ ପୁରା କାହାଣୀ କହିଲା। ସରପଞ୍ଚ ତାଙ୍କର ସଚ୍ଚୋଟତାକୁ ପ୍ରଶଂସା କରି କହିଲେ, ଶ୍ୟାମ, ତୁମେ ତୁମର ସଚ୍ଚୋଟତା ଦେଖାଇଛ। ଏହି ସଚ୍ଚୋଟତା ତୁମ ପାଇଁ ବହୁତ ଭାଗ୍ୟବାନ ପ୍ରମାଣିତ ହେବ। ମୁଁ ଏହାକୁ ରାଜାଙ୍କ ନିକଟକୁ ନେଇଯିବି ଏବଂ ତୁମ ସଚ୍ଚୋଟତା ପାଇଁ ଉପହାର ମାଗିବି। ସରପଞ୍ଚ ସୁବର୍ଣ୍ଣ କଳସ ନେଇ ରାଜାଙ୍କ ନିକଟକୁ ଗଲେ ଏବଂ ଶ୍ୟାମର ସଚ୍ଚୋଟତାର କାହାଣୀ କହିଲେ। ରାଜା ଅତ୍ୟନ୍ତ ପ୍ରଭାବିତ ହୋଇ ଶ୍ୟାମକୁ ଡାକିଲେ। ଯେତେବେଳେ ଶ୍ୟାମ ରାଜାଙ୍କ ପାଖେ ଯାଇ ପହଞ୍ଚିଲେ, ରାଜା ତାଙ୍କୁ କହିଲେ, ଶ୍ୟାମ, ତୁମେ ତୁମର ସଚ୍ଚୋଟତା ସହିତ ସମସ୍ତଙ୍କ ହୃଦୟ ଜିତିଛ। ଏହି ସୁବର୍ଣ୍ଣ କଳସର ମୂଲ୍ୟ ବଦଳରେ ମୁଁ ତୁମକୁ 10 ଏକର ଜମି ଏବଂ 10ଟି ଗାଈ ଉପହାର ଦେଉଛି। ଉପହାର ପାଇ ଶ୍ୟାମର ଖୁସିର କୌଣସି ସୀମା ନଥିଲା। ସେ ରାଜାଙ୍କୁ ଧନ୍ୟବାଦ ଜଣାଇ ନିଜ ଗାଁକୁ ଫେରିଗଲା। ବର୍ତ୍ତମାନ ଶ୍ୟାମର ଆର୍ଥିକ ସ୍ଥିତିରେ ସୁଧାର ଆସିଲା ଏବଂ ପରିବାର ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଶ୍ୟାମ ନିଜ ଜମିରେ ଚାଷ ଆରମ୍ଭ କଲା ଏବଂ ନିଜର ପରିଶ୍ରମ ସହିତ ଅଧିକ ଅଗ୍ରଗତି ହେଲା। ଏହି ଘଟଣା ସମଗ୍ର ଗାଁକୁ ଏକ ବାର୍ତ୍ତା ଦେଲା ଯେ ସଚ୍ଚୋଟତା ହେଉଛି ସର୍ବଶ୍ରେଷ୍ଠ ଗୁଣ। ଶ୍ୟାମର କାହାଣୀ ଶୁଣି ଗାଁର ଲୋକମାନେ ମଧ୍ୟ ସଚ୍ଚୋଟତା ଏବଂ ପରିଶ୍ରମ କରିବାକୁ ଲାଗିଲେ। ଶ୍ୟାମର ଜୀବନ ଏକ ଉଦାହରଣ ହୋଇଗଲା ଯେ ଯେତେବେଳେ ଆମେ ସଠିକ ରାସ୍ତା ବାଛିବା, ଆମେ ନିଶ୍ଚିତ ଭାବରେ ଏହାର ଫଳାଫଳ ପାଇବା। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଲା ଯେ ସଚ୍ଚୋଟତା ଏବଂ ସତ୍ୟ ସହିତ କରାଯାଇଥିବା କାର୍ଯ୍ୟ ସର୍ବଦା ଫଳପ୍ରଦ ହୋଇଥାଏ। ପରିସ୍ଥିତି ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ସଚ୍ଚୋଟ ଭାବରେ ବଞ୍ଚିବା ହେଉଛି ସଠିକ ରାସ୍ତା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଓ କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟିଏ କରିବେ, ଯାହାଦ୍ୱାରା ମୁଁ ଖୁସି ହେଇ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ଆପଣଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ।